ଘଣ୍ଟା ଗଲାନି ରାସ୍ତାରୁ ଉଠିଗଲା ପିଚୁ। ରାସ୍ତା ନିର୍ମାଣରେ ମହାଦୁର୍ନୀତି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ରଡ଼ା ଦେଇ ଅମରଦାକୁ ସଂଯୋଗ କରୁଥିବା 61 ନମ୍ବର ରାଜ୍ୟ ରାଜପଥ। ଡିସେମ୍ବର ପ୍ରଥମ ସପ୍ତାହରେ ଶଙ୍ଖାଭଙ୍ଗାଠାରୁ ଗୁଞ୍ଜୁସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ଏହି ପିଚୁ ରାସ୍ତାଟି ଫେବର ମେସିନ ସାହାଯ୍ୟରେ କରାଯାଇଥିଲା। ମାତ୍ର ଦେଖନ୍ତୁ ଏହି ରାସ୍ତାକୁ କିଭଳି ଉଠିଯାଉଛି ପିଚୁ। ଦୀର୍ଘଦିନ ହେଲାଣି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଜଣେ ଠିକାଦାରଙ୍କୁ ୱାର୍କ ଅର୍ଡର ଦିଆଯାଇଥିଲା। ମାତ୍ର ନିର୍ମାଣର କେଇ ଘଣ୍ଟା ପରେ ରାସ୍ତାରୁ ଉଠିଯାଉଛି ପିଚୁ। ବର୍ତ୍ତମାନ ରାସ୍ତା ଦେଖିଲେ ମାନେ ବହୁତ ଖରାପ, ସବୁ ଦେଖିଲେ 15 ଦିନ ବି ହେଇନି, ଫିଚର ଫିଚର ସବୁ ଉଠିଯାଇଛି। କିନ୍ତୁ କ'ଣ କଣ୍ଟ୍ରାକ୍ଟର କାମ କରୁଛନ୍ତି ଇଏ କେଜାଣି, କେମିତି ଆମେ ବି ଜାଣିପାରୁନି। ଯାହା ସରକାର ଟଙ୍କା ନା ମାନେ ଲୁଟ୍ ହେଇକି ସେମାନେ ନେଉଛନ୍ତି, ମାନେ କାମ କରିବାର କିଛି ଲାଭ ମୂଲ୍ୟ ନାହିଁ। ତାଙ୍କୁ ଆସନ୍ତା ଉତ୍କଳ ଦିବସ ଅବସରରେ ରାଜ୍ୟ ସରକାର ମାନେ ବିରଳ ପ୍ରଜାତିର ଏବଂ ଓଡ଼ିଶାର ଶ୍ରେଷ୍ଠ ଇଞ୍ଜିନିୟର ଭାବେ ତାଙ୍କୁ ନିହାତି ସମ୍ବର୍ଦ୍ଧିତ କରନ୍ତୁ। ମୁଖ୍ୟମନ୍ତ୍ରୀ ହାତରେ ତାଙ୍କୁ ଉପଢୌକନ ମାନପତ୍ର ଦେଇକି ସମ୍ବର୍ଦ୍ଧନା କରିବା ପାଇଁ ଆମେ ଦାବି କରୁଛୁ। ଏତେ ସୁନ୍ଦର ରାସ୍ତା ବୋଧହୁଏ ବିଶ୍ୱରେ କେଉଁଠି ହେଉନଥିବ, ମାନେ ମାନେ ଓଡ଼ିଶାର ତ ନୁହେଁ, ମାନେ ଭାରତବର୍ଷର ମଧ୍ୟ ସବୁଠୁ ଶ୍ରେଷ୍ଠ ଇଞ୍ଜିନିୟର ବା ବିରଳ ପ୍ରଜାତିର ଇଞ୍ଜିନିୟର ମାନେ ଏମାନେ ଯେଉଁ ରାସ୍ତା ବନାଉଛନ୍ତି 12 ଘଣ୍ଟା ଯାଉନି ତାର ଲାଇଫ। ସରକାରୀ ତହବିଲରୁ ଖର୍ଚ୍ଚ ହେଲା ଟଙ୍କା, ରାସ୍ତା ନିର୍ମାଣ ପରେ ଯୋଗାଯୋଗ ସହଜ ହେବ। ମାତ୍ର ସ୍ଥିତି ଯଥା ପୂର୍ବଂ ତଥା ପରଂ। ଠିକାଦାରଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ନିମ୍ନମାନର ରାସ୍ତା କାମ ହୋଇଛି, ଫଳରେ କେଇ ଘଣ୍ଟା ଭିତରେ ରାସ୍ତାରୁ ପିଚୁ ଉଠି ଉଡ଼ୁଛି ଧୂଳି। ହାତ ମଞ୍ଜଣ ପାଇକି କିଛି ମୁଷ୍ଟିମେ କଣ୍ଟ୍ରାକ୍ଟରକୁ ନିଜର ଯେମିତି ଶୋଇଲା ଭଳି କଣ୍ଟ୍ରାକ୍ଟରକୁ ଦେଇକି ତାଙ୍କର କାମ ଦେଇ ଦେଉଛନ୍ତି, ଯାହାଫଳରେ କାମ ସଠିକ୍ ହେଉନି କିନ୍ତୁ ଏମାନେ ତାଙ୍କର ନିଜର ହାତମଞ୍ଜା ଠିକ୍ ପହଞ୍ଚନ୍ତି। ଏ ବାବଦରେ ଆମେ ନିଶ୍ଚୟ ଭାବେ PWD ଇଞ୍ଜିନିୟର ଏବଂ ତାଙ୍କ ଯେଉଁ ଅଫିସର ବାବୁମାନେ ଦାୟିତ୍ୱ ରହିଛନ୍ତି ତାଙ୍କ ସହ ଆଲୋଚନା କରିବୁ। ଯଦି ଏହାର କିଛି ସୁଫଳ ନ ମିଳେ ନିଶ୍ଚିତ ଭାବେ ଏହାକୁ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଠିକାଦାର ଗିଳି ଦେଲେ ପିଚୁ ଟଙ୍କା, ରାସ୍ତା ମରାମତି ପାଇଁ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା, ମାତ୍ର ନିମ୍ନମାନର କାମ କରି ଠକିଦେଲେ ଠିକାଦାର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।